ଜୁହାର, କୌଶଲ ଖବର 24 ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆମର ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ ମାନ୍ୟବର ବିଧାୟକ କହିଲେ ଯେ ଧନୁଯାତ୍ରାକୁ ଆଇବାର ଲାଗି ବିଶ୍ୱର ସବୁଠାରୁ ବଡ଼ ଇଏ ଖୋଲା ମଞ୍ଚର ଯେଉଁ ଧନୁ ମହୋତ୍ସବ, ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୁଁ ଭାବୁଥିଲି କାଳେ ଯଦି ମୋତେ ବରଗଡ଼ବାସୀ ଅନୁରୋଧ କରିବେ କି ବିଧାୟକମାନେ କହିବେ କି ସାଂସଦ କହିବେ, ଅନେଇକି ମୁଁ ବସିଥିଲି, କେତେବେଳେ କହିଲେ ମୁଁ ହଁଟେ ମାରିଦେବି ଯେ ମୁଁ ଆସିବି ବୋଲି। କେବଳ ମୁଁ ଆସିବି ନାହିଁ, ମୋ ସରକାରର ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନେ ମଧ୍ୟ ବାରମ୍ବାର ଏ ବରଗଡ଼ ଜିଲ୍ଲାକୁ ଆସିବେ। ଆଉ ଆଜି ମୋତେ ଏଠି ଆମର ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ ମାନ୍ୟବର ବିଧାୟକ କହିଲେ ଯେ ଧନୁଯାତ୍ରାକୁ ଆଇବାର ଲାଗି ବିଶ୍ୱର ସବୁଠାରୁ ବଡ଼ ଇଏ ଖୋଲା ମଞ୍ଚର ଯେଉଁ ଧନୁ ମହୋତ୍ସବ, ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୋତେ ନିମନ୍ତ୍ରଣ ଖାଲି କଲେ ନାହିଁ, ମୋତେ କହିଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୋର ବି ଭାରି ଇଚ୍ଛା ଥିଲା ଯେ ମୋର ରାଜନୀତି କ୍ୟାରିୟର ଭିତରେ ମୁଁ ଧନୁ ଆପଣଙ୍କର ଏ ଧନୁଯାତ୍ରା ମହୋତ୍ସବକୁ ମୁଁ ଆକ୍ଚୁଆଲି ବାସ୍ତବିକ ଥରେ ବି ଆସିକରି ଦେଖିବାର ସୁଯୋଗ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ମୋର ହେଇପାରିନାହିଁ। ମୁଁ ଭାବୁଥିଲି କାଳେ ଯଦି ମୋତେ ବରଗଡ଼ବାସୀ ଅନୁରୋଧ କରିବେ କି ବିଧାୟକମାନେ କହିବେ କି ସାଂସଦ କହିବେ, ଅନେଇକି ମୁଁ ବସିଥିଲି, କେତେବେଳେ କହିଲେ ମୁଁ ହଁଟେ ମାରିଦେବି ଯେ ମୁଁ ଆସିବି ବୋଲି। ଏବଂ ସଙ୍ଗେ ସଙ୍ଗେ ଅଶ୍ୱିନୀ ବାବୁ ମୋତେ ଏଠି ନିମନ୍ତ୍ରଣ ତ ଦେଲେ ନାହିଁ, ମୋତେ ନିର୍ଦ୍ଦେଶ ଦେଲା ଭଳିଆ କହିଦେଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୁଁ ରାଜି, ମୁଁ ନିଶ୍ଚିତ ଭାବରେ ଆସିବି ଏବଂ ଆପଣମାନେ ଯେତେବେଳେ ଡାକିବେ ସେତେବେଳେ ବି ଆସିବି। କେବଳ ମୁଁ ଆସିବି ନାହିଁ, ମୋ ସରକାରର ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନେ ମଧ୍ୟ ବାରମ୍ବାର ଏ ବରଗଡ଼ ଜିଲ୍ଲାକୁ ଆସିବେ।